ମଶାଣୀ ସେ ହେଉଛି ମୋର ଜନ୍ମସ୍ଥାନ ଜନ୍ମ ଗାଁ। ତମମାନଙ୍କର ଲାଠି ପାହାର ମାଡ଼ ଦରକାର। ତେଣୁକରି ଯେହେତୁ ତମେ ଓଡ଼ିଆ ପିଲା ମୁଁ ଓଡ଼ିଶାର, ତେଣୁକରି ପଚାରିଲ ବହୁତ ଭୁଲ କଲ। ଗତକାଲି ଯେଉଁ ଶାସନ ଦଳରେ ବସିବା ପାଇଁ ଯେଉଁ ସିଟ୍ରେ ବସିବା ପାଇଁ ଯିଏ କାଦୁଅ ପଙ୍କରେ ଏ ଅଧମ ଛୁଆବାଜି ପାଖକୁ ଯାଉଥିଲା ନା, ମୁଁ ତାକୁ ବାପା ବୋଲି ଡାକୁଥିଲି। ଆଜିକା ଡେଟ୍ରେ ସେ ଓଡ଼ିଶାର ଗୋଟେ ମୁଖ୍ୟତଃ ଉପାଧି ପଦବୀ ପାଇଥିବା ବ୍ୟକ୍ତି ସେ ନା କଲୁନି, କିନ୍ତୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏ ହେଉଛି ସାଧୁମାନଙ୍କ ପ୍ରତି ସମ୍ମାନ। ଆଜିକା ଡେଟ୍ରେ ଯେଉଁଠି ଆବଶ୍ୟକ ନାହିଁ ସେଠି ଟେଣ୍ଟ ଭିଡ଼ା ହେଇଛି। ପୁରାତନ ବାବାଜୀ ମାନେ 20 ବର୍ଷ 25 ବର୍ଷ ପୂର୍ବରୁ ବସନ୍ତ ବାବାଙ୍କର ବାସୁ ବାବା ଆସନ୍ତି, ତାଙ୍କର ଟେଣ୍ଟ ନାହିଁ, ସେ ନିଜେ ଯେମିତି ଆଗରୁ ଆଣିକିନି କରୁଥିଲେ ହାତରୁ। ଆଜିକା ଡେଟ୍ରେ 26 ମସିହାରେ ସରକାର ସବୁ ଦେବା ପରେ ମଧ୍ୟ ସେ ଆଜି ହାତରେ ବସିଛନ୍ତି। ଏସବୁ କ'ଣ ଶାସନ ଅନୁଶାସନ ପ୍ରଶାସନର ଦାୟିତ୍ୱ ନାହିଁ? ବାବା ହର ହର ମହାଦେବ। ହର ହର ମହାଦେବ ବେଟା, ହର ହର ମହାଦେବ। ବାବା କୋଉଠୁ ଆସୁଛନ୍ତି ଆପଣ? ଏଇ ଓଡ଼ିଶା। ଆଜ୍ଞା ବାବା କେତେ ବର୍ଷ ହେଲା ବୈରାଗ୍ୟ ମାନେ କ'ଣ ବାବା? ପ୍ରଥମ ଆପଣ ବାବା ହେଇଯାଇଛନ୍ତି, ହଁ ସଂସାର ଛାଡି ଦେଇଛନ୍ତି, ନା ସଂସାର ଅଛନ୍ତି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ନା ଖଣ୍ଡଗିରି ଅଛନ୍ତି। ଆଜ୍ଞା କୋଉ ଜାଗାରେ ଅଛନ୍ତି? ନା ମେଳା ଭିତରେ ଅଛନ୍ତି, ଜନସମୂହ ଭିତରେ ଅଛନ୍ତି, ସଂସାର ଭିତରେ ଅଛନ୍ତି ନା ନାହିଁ? ଯଦି ଆପଣ ମାନେ ସଂସାର ଭିତରେ ଅଛନ୍ତି, ସାଧୁଙ୍କୁ ଦେଖିପାରୁଛନ୍ତି, ସାଧୁମାନେ ସଂସାର ବାହାରେ ଅଛନ୍ତି କେମିତି? ଆଜ୍ଞା ବଢିଆ କଥା। ଆପଣ ବି ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମ ନିଶ୍ଚିନ୍ତ। ସନ୍ଥ ପରମହିତକାର କଲିଯୁଗେ କେବଳ ପ୍ରଭୁ ନାମ ହେ ଜୀବାତ୍ମା ହେ ପରମାତ୍ମା ହେ ଦିବ୍ୟ ଆତ୍ମା। ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର ଯେ ସାଧୁଙ୍କର ହାତ ଚାରିଟା ନୁହେଁ, ଗୋଡ଼ ଚାରିଟା ନୁହେଁ, କି ରୂପ ମଧ୍ୟ କୌଣସି ପରିବର୍ତ୍ତନ କରିକି ଶୂନ୍ୟ ମନଯାନରେ ମଧ୍ୟ ଯାଇପାରନ୍ତି ନାହିଁ। ସାଧୁ ମଧ୍ୟ ଠିକ୍ ଆପଣମାନଙ୍କ ଭଳି ଭାତ ଡାଲି କ୍ଷୀରି ଖଟା ମଧ୍ୟ ଖାଆନ୍ତି, କେହି ଫଳମୂଳ ଖାଆନ୍ତି, ମଧ୍ୟ ଝାଡ଼ା ଯାଆନ୍ତି, ଗାଧାନ୍ତି, ନିତ୍ୟକର୍ମ କରନ୍ତି ଆପଣମାନେ ଯେମିତି କରୁଛନ୍ତି। କିନ୍ତୁ ଭିନ୍ନ ଏତିକି ଯେ ତାଙ୍କର ନିଜସ୍ୱ ଆତ୍ମଜ୍ଞାନ, ନିଜସ୍ୱ ଜ୍ଞାନ, ସ୍ୱଜ୍ଞାନକୁ ସେମାନେ କାର୍ଯ୍ୟରେ ପରିଣତ କରନ୍ତି, ଯାହାଫଳରେ କି ଆତ୍ମ ସମୀକ୍ଷା କରିପାରନ୍ତି। ପୂର୍ବରୁ କ'ଣ ଥିଲେ, ବର୍ତ୍ତମାନ କ'ଣ ଅଛି ଏବଂ ଭବିଷ୍ୟତରେ କ'ଣ ହେବ ଏବଂ ହେବି, ତାହା ସମୀକ୍ଷା କରିବାର ଶକ୍ତି ଥିବାରୁ ତେଣୁକରି ତାଙ୍କୁ ସାଧୁ ହିଁ କୁହାଯାଏ। ଆପଣ କୋଉ ବୟସରୁ ସାଧୁ ହେଲେ? କେତେ ବୟସ ହେଇଥିଲା? ମୋ ନାଁ କ'ଣ ବାପା? ସମସ୍ତଙ୍କୁ ନାଁ দিয়ে କ'ଣ କହୁଥିବେ ଶୁଣୁଥିବ ଜାଗାରେ? ଛୁଆ ବାବା। ଛୁଆ ବାବା। ଛୁଆ ବାବା ମାନେ କ'ଣ? ମୋର ସବୁ ତ ଦାଢ଼ି ପାଚିଗଲାଣି ବାପା, ମୋର ମୁଣ୍ଡ ବି ପାଚିଗଲାଣି ଚୁଟି, ମୋତେ ଛୁଆ ବାବା କାହିଁ ଡାକୁଛନ୍ତି? ଏହାର କାରଣ କ'ଣ? ଆ ପଛରେ ରହସ୍ୟ କ'ଣ ଅଛି? ନା ଛୋଟ ବେଳ ଠାରୁ ଅଜ୍ଞାନ ଅବସ୍ଥାରୁ 5 ବର୍ଷ ବୟସ ଠାରୁ ଧର୍ମ ଏବଂ ଆଧ୍ୟାତ୍ମିକ ଲାଇନ ବା ପଥର ପଥିକ ହେବାରୁ ଆଜି ଏହି ସ୍ତରରେ, ଏହି ସ୍ଥାନରେ, ଏହି ଜାଗାରେ ଆସି ପହଞ୍ଚି ପାରିଛି। ତେଣୁକରି କିଛି ଦିନ ସମୟ, କିଛି ମାସ ବା କିଛି ବର୍ଷ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିବା ତମ ସମୟରେ 5 କ୍ଲାସ୍ ପଞ୍ଚମ ଯାକେ ପାଠ ପଢ଼ିଲି। ତାପରେ 3 ଥର ଫେଲ୍ ହେବା ସତ୍ତ୍ୱେ ପଞ୍ଚମ ଯାକେ ପାଠ ପଢ଼ିଛି, ତାପରେ 3 ଥର ଫେଲ୍ ହେଇଛି। କିନ୍ତୁ ଆଜିକା ଡେଟ୍ରେ ଯଦି ଏ ଜାଗାରେ ମୁଁ ଆସି ପହଞ୍ଚି ପାରିଥାଏ, ତାହା ହେଉଛି ଈଶ୍ୱରଙ୍କର, ମାଆଙ୍କର ଅକାଳ ଏବଂ ଅକାଟ ଆଶୀର୍ବାଦ ତଥା ମହାପ୍ରଭୁଙ୍କର ଅତୁଟ ପ୍ରେମ ତଥା ଆଶୀର୍ବାଦ। ଏଇଥିପାଇଁ ଆଜି ଆସି ଜାଗାରେ ପହଞ୍ଚି ପାରିଛି। ଘର ବୁଝିବାକୁ ଗଲେ ବୋଧ ହୁଏ ତ ସାଧୁମାନଙ୍କୁ ଘର ପ୍ରଥମେ ପଚାରନ୍ତି ନାହିଁ, ତମମାନଙ୍କର ଲାଠି ପାହାର ମାଡ଼ ଦରକାର। ତେଣୁକରି ଯେହେତୁ ତମେ ଓଡ଼ିଆ ପିଲା ମୁଁ ଓଡ଼ିଶାର, ତେଣୁକରି ପଚାରିଲ ବହୁତ ଭୁଲ କଲ। ସାଧୁମାନଙ୍କୁ ଘର ପଚରାଯାଏ ନାହିଁ, କାରଣ ସାଧୁ ତମ ଜନ୍ମିତ ବାପାଙ୍କୁ ତମେ ବାପା ଡାକ, ଆଇଦର ବାବା ଡାକ। ତମେ ଆମକୁ କ'ଣ ପାଇଁ ବାବା ବୋଲି ଡାକୁଛ? ଆପଣ ସଂସାରର ବାବା। ତେଣୁକରି ତମ ବାପାଙ୍କର ବାବା, ତମର ବାବା, ତମ ପିଲାଙ୍କର ବାବା, ତମ ନାତିଙ୍କର ବାବା, ସମସ୍ତଙ୍କ ବାବା ବୋଲି ହିଁ ଆପଣ ବାବା ଡାକୁଛନ୍ତି। ତେଣୁକରି ବାବାଜୀ ଯଦି ସମସ୍ତଙ୍କର ବାବା, ଆପଣଙ୍କର ବାବା, ଆପଣ ସାହିବାଲାଙ୍କର ବାବା, ଆପଣ ଗାଁ ବାଲାଙ୍କର ବାବା, ଆପଣ ପଡ଼ିଶା ବାଲାଙ୍କର ବାବା, ଆପଣ ଜିଲ୍ଲାର ବାବା, ଆପଣଙ୍କ ଅଞ୍ଚଳ ପଡ଼ିଶା ଜିଲ୍ଲାର ବାବା, ତାହେଲେ ତାର ଘର କେଉଁ ଜାଗା ଥିବ? ପୁରା ସଂସାର। ତେବେ ଯେହେତୁ ଆମେ ଗୋଟେ ବନ୍ଧନରେ ଅଛୁ ଆଉ ଆପଣମାନଙ୍କୁ ଏଇ ଅବତାରରେ ଦେଖୁଛୁ, ତେବେ ଟିକେ ଇଚ୍ଛା ହୁଏ ଯେ କେମିତି ହେଇଥିବ, କ'ଣ ହେଇଥିବ, ସେଟା ଗୋଟେ ଇଚ୍ଛାଟାକୁ। ହଁ, ଏକ ପ୍ରକାର ବହୁତ ଭଲ ପ୍ରଶ୍ନ। ମୁଁ ଭାରତର ପୁଣ୍ୟକ୍ଷେତ୍ର, ପୁଣ୍ୟ ଦେଶ ଯେକି ଓଡ଼ିଶା ରାଜ୍ୟ, ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଜଗନ୍ନାଥ ସଂସ୍କୃତି ରାଜ୍ୟର ଏକ ଆଦ୍ୟ ସଂସ୍କୃତି ଏବଂ ବିଦ୍ୟାଭୂଷଣ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କି ବିଦ୍ୟାନଗରୀ ବା ବିଦ୍ୟାଦାତ୍ରୀ। 16 ମଣ୍ଡଳ ଭିତରେ ପ୍ରଥମ ମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ, ଯେ କି ମା ଶାରଳା ମଣ୍ଡଳ ଭିତରେ, ଯେ କି ଜଗତସିଂହପୁର ଜିଲ୍ଲା ଏବଂ ରଘୁନାଥପୁର ବ୍ଲକ ଅନ୍ତର୍ଗତ। ତାହା ହେଉଛି
ଗୁଆଳିପୁର ଗ୍ରାମ ପଞ୍ଚାୟତ ଏବଂ ଗୁଆଳିପୁର ଗାଁର ମଶାଣୀ। ସେ ହେଉଛି ମୋର ଜନ୍ମସ୍ଥାନ ଗାଁ ଗୁଆଳିପୁର ଏବଂ ସେଇ ଜନ୍ମସ୍ଥାନ ଗାଁର ମଶାଣୀ ହିଁ ରୁହେ। ଆପଣ ଗୋଟେ ଛୋଟିଆ କଥା ଶୁଣିଥିବେ, ପର ଗାଁ ପାଣି ନିଜ ଗାଁ ମଶାଣୀ ଦରର ଘରଣୀ। ଆପଣ ପର ଗାଁର ପାଣିକି ମାପି ପାରିବେନି, ଭୟ ଲାଗିବ। ନିଜ ଗାଁର ମଶାଣୀ ରାତିରେ ରହିପାରିବେନି, ଭୟ ଲାଗିବ। ଆଜ୍ଞା ସେଇ ଠିକ୍ ସେଇ ମଶାଣୀରେ ହିଁ ମୋ ନିଜ ଗାଁ ମଶାଣୀରେ ହିଁ ମୁଁ ରହୁଛି। ଶ୍ମଶାନବାସୀ ଯେ କି ଶ୍ମଶାନ ଘାଟ ଡଙ୍ଗା ତୁଠ ଛୁଆ ବାବା ମଠ ବନବିହାରୀ ମହାପୁରୁଷ ପୀଠ ନିକଟ ପଞ୍ଚତତ୍ଵ ପଞ୍ଚସଖା ମହାପୁରୁଷ ପୀଠ। ଇଏ ହେଉଛି ଦେଶନାମୀ ଜୁନା ଆଖେଡ଼ା ଧନୀ ଘର। ମଶାଣୀରେ ରହୁଛନ୍ତି ନିଶ୍ଚିନ୍ତ। ବାବା ଆପଣ ଚକୋଲେଟ୍ ଦଉଛନ୍ତି ଛୁଆମାନଙ୍କୁ ପକାଉଛନ୍ତି, ଅନ୍ୟ ବାବାମାନଙ୍କ ପାଖରେ ସେ ଜିନିଷଟା ପ୍ରାୟତଃ ଦେଖିବାକୁ ମିଳୁନି। ଦେଖନ୍ତୁ ମା ଭଗବତୀଙ୍କର ଅଧମ ପାଖକୁ ଛୁଆବାଜି ପାଖକୁ ମା ଭଗବତୀଙ୍କର ଆଜ୍ଞାମାଳ ଏବଂ ଫୁଲ ଭୋଗ କିପରି ଭାବରେ ଆସେ। ଆମନ୍ତ୍ରଣ ନିମନ୍ତ୍ରଣ ଆମନ୍ତ୍ରଣ ନିମନ୍ତ୍ରଣ ମାଙ୍କୁ ଅଧମ କରିବା ସତ୍ତ୍ୱେ ମାଙ୍କର ଆଜ୍ଞାମାଳ ଏବଂ ପୁଷ୍ପ ପିଠା ଭୋଗ ମାଲପୁଆ ଭୋଗ ସମସ୍ତ ଆସିବା ପରେ এই ଜାଗାରେ ପୂଜନ କରାଯାଏ। ପୂର୍ଣ୍ଣାହୁତି ଦିନ ସମସ୍ତ ଭକ୍ତମାନଙ୍କୁ ଯେଉଁମାନଙ୍କର ମାନସିକ ଥାଏ କିଛି ସେମାନଙ୍କ ଉଦ୍ଦେଶ୍ୟରେ ନାଁ ରାଶି ଗୋତ୍ରରେ ମଧ୍ୟ ଯଜ୍ଞକୁଣ୍ଡରେ ଆହୁତି ଦିଆଯାଏ, ଯେ କି ଯଥାଶକ୍ତି ଅନୁସାରେ ଦାନ ବି ମଧ୍ୟ କରନ୍ତି। ସେ ଦାନକୁ ମଧ୍ୟ ସଂଗୃହୀତ କରି ତାକୁ ଏକତ୍ରିତ କରି ତାକୁ ମଧ୍ୟ ବସ୍ତ୍ର ଏବଂ ଅଳଙ୍କାର କିଛି କିଣାକିଣି କରି ସାଧୁସନ୍ତମାନଙ୍କୁ ମଧ୍ୟ ତାକୁ ମଧ୍ୟ ଦାନ କରିଦିଏ। ଏ ଜାଗାରେ ଆସେ ଖାଲି ଯାଏ ମଧ୍ୟ ଖାଲି। ଦଉଛନ୍ତି ଅନ୍ୟ ବାବାଙ୍କ କ୍ଷେତ୍ରରେ ସେଟା ଦେଖିବାକୁ ପ୍ରାୟ ମିଳୁନି। କଣ ଭଲ ସାଧୁଙ୍କ ମାନେ କ'ଣ? ସାଧୁଙ୍କ ଭାବନା କ'ଣ? ଅନ୍ୟ ଜଣଙ୍କ ହୃଦୟର ବେଦନା ଅନ୍ୟ ଜଣଙ୍କର ଭାବନା ଯଦି ବୁଝି ନ ପାରୁଥିବ, ଛୋଟ ଛୁଆକୁ ଆପଣ ଧରିକି ସାଙ୍ଗରେ ଆସିଛନ୍ତି, ତଣ୍ଟି ଶୁଖି ଯାଉଥିବ, ପାଣି ନାହିଁ, ଟ୍ୟାପ୍ ନାହିଁ, ଆପଣ ପାଣି ଟିକେ ପିଇବାକୁ ହେଲେ ଗୋଟେ 10 ଟଙ୍କିଆ ବୋତଲ କିଣିବାକୁ ପଡ଼ିବ। ସେ ଦୋକାନ ପୁଣି 10-20ଟା ଦୋକାନ ପରେ ଥିବ, ଆପଣ ଛୁଆଟି କାନ୍ଦୁଥିବ, ଆପଣ ସେତେବେଳେ ଦେଇପାରୁନଥିବେ। ଆପଣ ମନ ହେଉଥିବ ପାନ ଖାଇଥିବେ, କୁଳି କରୁଥିବେ, ପାନ ପରେ ଖଦଡ଼ା ଥିବ ପାଟିରେ, କାଢ଼ିଲା ପରେ ଚକୋଲେଟ୍ ଟିକେ କି କୌଣସି ଜିନିଷଟି ଦରକାର ବୋଲି ଆପଣ ମନ ଚାହୁଁଥିବ। ମୁଁ ଏତେ ବାଟ ଚାଲି ଚାଲି ଥକିଗଲିଣି, ଗୋଟେ କୌଣସି ଗୋଟେ ଗୁଲଗୁଲା କି ଆଳୁଚପ କି ଗୋଟେ କ'ଣ ଖାଆନ୍ତି, ତା ମଧ୍ୟ ଦୋକାନରେ ଖାଲି ଷ୍ଟେସନାରୀ ଦୋକାନ। ତେଣୁକରି ଯଦି ଚାହିଁବେ ମଥୁରା କେକ୍ କି ଲଙ୍କା ଚପ୍ ଖାଇବେ, ତାହା ମଧ୍ୟ ମିଳିବା କଷ୍ଟକର। ଯଦି ସେ ସମୟରେ ବୁଲି ବୁଲି ଆସିନି ଆପଣ ପାହାଡ଼ ଉପରେ ଚଢ଼ିଗଲେ ବଡ଼ କଷ୍ଟରେ, ପାହାଡ଼ ଉପରେ ବି କିଛି ମିଳିବ ନାହିଁ ଆଜ୍ଞା। ଯଦି ସେ ନ ମିଳିବା ଜାଗାରେ ଯଦି କିଛି ମିଳୁଥାଏ ଆପଣଙ୍କୁ, ତାହେଲେ ତ ସାଧୁଙ୍କର ମହାନତା ନା। ଅନ୍ତର ବୁଝିକରି ଆପଣ ରଖୁଛନ୍ତି। ବହୁତ ଭଲ ଲାଗିଲା ବାବା ଆପଣଙ୍କ ସାଙ୍ଗରେ କଥା ହେଇକି। ସଂସାରର ବ୍ୟକ୍ତିମାନେ, ସଂସାରର ସମସ୍ତ ଅଧିକାରୀ ବ୍ୟକ୍ତିମାନେ, ଶାସନ ପ୍ରଶାସନ ଅନୁଶାସନ ଏବଂ ଆସନଧାରୀ ସମସ୍ତଙ୍କର କିଛି ଅଭିଳାଷ ଥାଏ, ସମସ୍ତଙ୍କର କିଛି ଆଶା ଥାଏ। ଆଜି ଜିତିଥିବା ସରକାର ମଧ୍ୟ ଆଶା ଭରସା ରଖିକି ଜିତିଛି। ଆଜି ହାରିଯାଇଥିବା ସରକାର ମଧ୍ୟ ଦରକାର ପଡ଼ିଲେ ଆଶା କରି କାଲି ସକାଳେ ଜିତିବ। ଆଜି ଆଶା କରିଥିବା ବ୍ୟକ୍ତି ଜଣ ମଧ୍ୟ ସେ ଦୋକାନ ତାର ଭାଙ୍ଗି ଯାଇଥିଲା, ସେ ଉଜୁଡ଼ି ଯାଇଥିବା ଦୋକାନ ମଧ୍ୟ ସେ ଫେରି ପାଇଛି। ଆଜି ଭାଙ୍ଗି ଯାଇଥିବା ସଂସାର ଗୋଟେ ତାର ଉଜୁଡ଼ି ପାଇଛି, ଫେରି ପାଇଛି। କେମିତି କିପରି ଭାବରେ? ନା ସାଧୁସନ୍ତମାନଙ୍କର ଆଶୀର୍ବାଦ ଏବଂ ସାଧୁସନ୍ତମାନଙ୍କର ଅନୁଦାନ ପ୍ରେରଣାରୁ। ସାଧୁସନ୍ତମାନଙ୍କ ପାଖରେ କିଛି ନଥାଏ, ସମସ୍ତେ ଧାବନ କରନ୍ତି। ଆପଣ ଯାଆନ୍ତୁ ଗୋଟେ ମନ୍ତ୍ରୀ ML ରାଜା ପ୍ରଜା ଶିଳ୍ପପତି ଯାହା ପାଖକୁ ଯାଆନ୍ତୁ, ଆପଣ କିଛି ମାଗନ୍ତୁ, ସମସ୍ତେ କହିବେ ସେ ଅମକ ମାନେ କ୍ରିକେଟ ପ୍ଲେୟାର ସେ ବହୁତ ଦାନ କରୁଛନ୍ତି, ଆପଣ ଗଲାବେଳକୁ ତା ଦରୁଆନ ଆପଣଙ୍କୁ ବାଟକୁ ଛାଡ଼ୁନଥିବ। ଆପଣ ଫିଲ୍ମ ଷ୍ଟାର ସେ ଦାନ କରୁଛନ୍ତି, ଆପଣ ଗଲା ତା ଦରୁଆନ ବାଟ ଛାଡ଼ୁନଥିବ। ଆପଣ ସେ ହିରୋ ହିରୋଇନ କି ଆପଣଙ୍କ ସେ ଯାତ୍ରା ଜଗତର ଅମକ ସେ ଦାନ କରୁଛନ୍ତି, ତା ଦ୍ୱାର ଗଲା ବେଳକୁ ନମ୍ବର ଫୋନ୍ ଲାଗୁନଥିବ। ଅମକ ମନ୍ତ୍ରୀ ଅମକ ML ବହୁତ ଦାନ କରୁଛନ୍ତି, ଶୁଣିଥିବ କାନରେ, କିନ୍ତୁ ତାଙ୍କ ଦ୍ୱାର ମୁହଁ ଗଲା ବେଳକୁ ଦରବାଜା ଖୋଲା ନଥିବ। କିନ୍ତୁ ସେମାନେ ଜାଣିବା ଦରକାର ଯେ ଆମକୁ ଯଦି ଆଜି ଆସନ ବା ପଦବୀ ମିଳିଛି, କୌଣସି ସାଧୁସନ୍ତମାନଙ୍କର ବା ଭଗବାନଙ୍କର ଆଶୀର୍ବାଦରୁ ହିଁ ମିଳିଛି। ଗତକାଲି ଯେଉଁ ଶାସନ ଦଳରେ ବସିବା ପାଇଁ, ଯେଉଁ ସିଟ୍ରେ ବସିବା ପାଇଁ ଯିଏ କାଦୁଅ ପଙ୍କରେ ଏ ଅଧମ ଛୁଆବାଜି ପାଖକୁ ଯାଉଥିଲା ନା, ମୁଁ ତାକୁ ବାପା ବୋଲି ଡାକୁଥିଲି। ଆଜିକା ଡେଟ୍ରେ ସେ ଓଡ଼ିଶାର ଗୋଟେ ମୁଖ୍ୟତଃ ଉପାଧି ପଦବୀ ପାଇଥିବା ବ୍ୟକ୍ତି, ସେ ନା କଲୁନି, କିନ୍ତୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏ ହେଉଛି ସାଧୁମାନଙ୍କ ପ୍ରତି ସମ୍ମାନ, ଏ ହେଉଛି ସାଧୁମାନଙ୍କ ପ୍ରତି ଭକ୍ତି, ଏ ହେଉଛି କ'ଣ ସାଧୁମାନଙ୍କ ପ୍ରତି ତୁମର ଆର୍ଯ୍ୟ ଅର୍ଘ୍ୟ, ତା ନୁହେଁ। ସନ୍ଥ ପରମହିତକାର କଲିଯୁଗେ କେବଳ ପ୍ରଭୁ ନାମ ଆଧାର। ତେଣୁକରି ସାଧୁମାନଙ୍କ ପାଖରେ ଥାଏ ଗୋଟିଏ ଜିନିଷ, କେବଳ ଆଶୀର୍ବାଦ। ଆପଣମାନଙ୍କ ପାଖରେ ଥାଏ ଅର୍ଥ ପଦାର୍ଥ ସମ୍ପତ୍ତି। ଆପଣ ଅର୍ଥ ପଦାର୍ଥ ସମ୍ପତ୍ତିକୁ ସାଧୁମାନଙ୍କ ପାଦପଦ୍ମ ତଳେ ସମର୍ପଣ କରି
ଆଜ୍ଞା ମୋ ପୁଅକୁ ବଞ୍ଚାନ୍ତୁ, ଆଜ୍ଞା ମୋ ସ୍ୱାମୀକି ବଞ୍ଚାନ୍ତୁ, ଆଜ୍ଞା ମୋ ଘର ସଂସାର ଭାସି ଯାଉଛି ବଞ୍ଚାନ୍ତୁ, ଆଜ୍ଞା ମୋର ଜାଗା ବାଡ଼ି କୋର୍ଟ ପେପରରେ ଲେଖିଦେବି, ଆଜ୍ଞା ଆପଣ ମାନେ ବଞ୍ଚାନ୍ତୁ। କାହିଁ କ'ଣ ଆପଣଙ୍କ ଠାରୁ କ'ଣ ସାଧୁ ଜଣ ଏତେ ବଡ଼? ଯଦି ଏତେ ବଡ଼ ଆଜି ଏତେ ହୀନସ୍ତା କ'ଣ ପାଇଁ? ଯଦି ଏତେ ବଡ଼ ଏତେ ମହାନ ଜଣେ ସାଧୁ ବା ଜଣେ ସନ୍ଥ, ତାହେଲେ ଆଜିକା ଡେଟ୍ରେ ଜଣେ ସାଧୁକୁ ଜଣେ ସନ୍ଥକୁ ଏତେ ଅସମ୍ମାନ ଏତେ ଅବହେଳା କ'ଣ ପାଇଁ? ଏଠିକି ଫାଇଦା। ନିଶ୍ଚିନ୍ତ ହୁଏତ ଯାହା ଶୁଣାଶୁଣି ହେଉଛି ମୁଁ କନଫର୍ମ ନୁହେଁ, ଜାଣିନି। ସାଧୁଙ୍କର ମୁଣ୍ଡ ପିଛା କିଛି ସରକାରଙ୍କର ଅବଦାନ ଟଙ୍କା ମଧ୍ୟ ଆସିଛି, ତାହା ମଧ୍ୟ ଆମେ ଜାଣିନୁ ଏପର୍ଯ୍ୟନ୍ତ, ଖାଲି ଶୁଣୁଛୁ ଜାଣିନୁ। କେତେଜଣ ସାଧୁଙ୍କର ନାମଭୁକ୍ତ ହୋଇଛି ଏବଂ କେତେଜଣ ସାଧୁଙ୍କର ମୁଣ୍ଡ ପିଛା କେତେ ଟଙ୍କା ଅଛି ତାହା ମଧ୍ୟ ଆମେ ଜାଣିନୁ, କିନ୍ତୁ ଶୁଣିଛୁ ଆମେ କିଛି ଅନୁଦାନ ଆସୁଛି ସରକାର ତରଫରୁ। ତେଣୁକରି ସେ ସରକାରଙ୍କର ଦାନ ଅନୁଦାନକୁ ଆମେ ଅପେକ୍ଷା କରିଥିଲେ ମୋ ଯଜ୍ଞ କୁଣ୍ଡ ଲିଭି ଯାଇଥାନ୍ତା, ଲାଗିପାରିନଥାନ୍ତା। ଜଣେ ଭକ୍ତର ଗୋଡ଼ ହାତ ଧରିକି ତାକୁ କାକୁତି ମିନତି କହିବା ପରେ ସେ ଗୋଟେ ଡାଲା ଅଟୋ, ସେ ଜଣେ ହୋଲ୍ଡିଂ ବାଲା ଏ ସାଲିଆ ସାହିର, ସେ ବହୁତ କଷ୍ଟରେ ଗୋଟେ ଟ୍ରିପ୍ କାଠ ଦେବା ପରେ ଯଜ୍ଞ କୁଣ୍ଡ ଲାଗିଛି ଏବଂ ଏଠୁ ମଧ୍ୟ ମାଗିକିନି ସାଧୁମାନେ ନେଇ ଯଜ୍ଞ କୁଣ୍ଡରେ ପକାଉଛନ୍ତି। ଏ ସରକାର ଅନୁଶାସନ ଶାସନ କହିଥିଲେ ଯେ ଆପଣ କାଠ କିଣିବେ ନାହିଁ, ଆପଣ ଭଣ୍ଡାର ରୋଷେଇ କରିବେ ନାହିଁ, ଆମେ ଖାଇବାକୁ ଦେବୁ। ମୋର ସାଙ୍ଗସାଥି, ମୋର ଭାଇ ବନ୍ଧୁ, ମୋର ଗୁରୁ ଭାଇ, ମୋର ଶିଷ୍ୟ ପିଲା, କାଲି ମାନସ ଆସିଥିଲା ଯେ କି ଆପଣଙ୍କର ପଲ୍ଲୀ ଗୀତିକା ଯେ କଳାକାର ବୃନ୍ଦ, ଜୟ କଳାକାର ବୃନ୍ଦର ଯେ ଅର୍ଗାନାଇଜର ଯିଏ ମାନସ, ସିଏ ଆସିଥିଲା। ତାର ଷ୍ଟାଫ୍ ଖାଇବାକୁ ଗଲାବେଳକୁ ମାନେ ଖାଦ୍ୟ ଭଣ୍ଡାରରେ ଖାଦ୍ୟ ନାହିଁ। ଚିନ୍ତା କରନ୍ତୁ, ଶାସନ ଅନୁଶାସନ ପ୍ରଶାସନ କ'ଣ ଏତିକି ଦୃଷ୍ଟି ଦେଉଛି? ଯଦି ନ ପାରୁଛନ୍ତି ସାଧୁଙ୍କର ସାହାଯ୍ୟ ଲୋଡ଼ନ୍ତୁ। ସାଧୁମାନେ ଆପଣଙ୍କୁ ନୀତି ନିୟମ ଆଦର୍ଶ ଏବଂ ଧାରା ବତେଇ ଦେବେ, ଆପଣମାନେ ସାଧୁମାନଙ୍କର ନିୟମ ଧାରାରେ ଆପଣ ଚାଲିବେ, କିଛି ଅଭାବ ଅଘଟନ ଅସୁବିଧା ମଧ୍ୟ ଦେଖାଦେବ ନାହିଁ। ଆଜିକା ଡେଟ୍ରେ ଯେଉଁଠି ଆବଶ୍ୟକ ନାହିଁ ସେଠି ଟେଣ୍ଟ ଭିଡ଼ା ହେଇଛି। ପୁରାତନ ବାବାଜୀ ମାନେ 20 ବର୍ଷ 25 ବର୍ଷ ପୂର୍ବରୁ ବସନ୍ତ ବାବାଙ୍କର ବାସୁ ବାବା ଆସନ୍ତି, ତାଙ୍କର ଟେଣ୍ଟ ନାହିଁ, ସେ ନିଜେ ଯେମିତି ଆଗରୁ ଆଣିକିନି କରୁଥିଲେ ହାତରୁ। ଆଜିକା ଡେଟ୍ରେ 26 ମସିହାରେ ସରକାର ସବୁ ଦେବା ପରେ ମଧ୍ୟ ସେ ଆଜି ହାତରେ ବସିଛନ୍ତି। ଏସବୁ କ'ଣ ଶାସନ ଅନୁଶାସନ ପ୍ରଶାସନର ଦାୟିତ୍ୱ ନାହିଁ? ତେଣୁକରି ଶାସନ ଦେଉଛି ଠିକ୍, ଅନୁଶାସନ ଦେଉଛି ଠିକ୍, ପ୍ରଶାସନ କରୁଛି ଠିକ୍। ତଳ କର୍ମଚାରୀ ହୁଏତ ବେଖାତିର ବେପରୁଆ ହିସାବରେ କାର୍ଯ୍ୟକାରୀକୁ ସମ୍ପୂର୍ଣ୍ଣ କରୁନାହାନ୍ତି। ବୋଧହୁଏ ଏହା। ସାଧନା କରୁଛନ୍ତି ଛୁଆ ବାବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।